ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ ସୁସ୍ମିତା ସେନ୍। ବଲିଉଡ଼ରେ ସେ ନିଜର ଏକ ସୁନ୍ଦର ପରିଚୟ କରିପାରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ଲୋକଙ୍କୁ ଦିୱାନା କରେ। ଫିଗର ଯେମିତି, ହାଇଟ୍ ମଧ୍ୟ ସେମିତି। ପର୍ସନାଲ ହେଉ କି ପ୍ରଫେସନାଲ ହେଉ, ସୁସ୍ମିତାଙ୍କର ସବୁବେଳେ ଚର୍ଚ୍ଚା। ଏଯାଏଁ ବିବାହ ନକରି ମଧ୍ୟ ସେ ଦୁଇ ଝିଅଙ୍କୁ ଆଡପ୍ଟ କରି ନିଜ ପାଖେ ରଖିଛନ୍ତି। ସେମାନେ ମଧ୍ୟ ସୁସ୍ମିତାଙ୍କୁ ଭାରି ଭଲ ପାଆନ୍ତି। ଜଣେ ସୁନ୍ଦର ହୃଦୟର ଅଧିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଆଜି ଆମେ ତାଙ୍କ ବିଷୟରେ ଆଉ ଏକ ଖବର ଆପଣମାନଙ୍କୁ ଦେବୁ। ନିକଟରେ ତାଙ୍କର ହୃଦଘାତ ଖବର ସାମ୍ନାକୁ ଆସିଥିଲା। ଏହି ଖବର ଶୁଣିବା ପରେ ପ୍ରଶଂସକ ଭୟଭୀତ ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସୁସ୍ମିତା ତାଙ୍କ ଫ୍ୟାନ୍ଙ୍କ ସହ ଏକ ବିଶେଷ ବାର୍ତ୍ତାଳାପ କରିଥିଲେ। ଲାଇଭ୍ ସେସନ୍ ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଦେଇଥିଲେ। ସେ କିପରି ନିଜକୁ ପଜିଟିଭ୍ ରଖୁଛନ୍ତି ବୋଲି କହିଛନ୍ତି। ଲାଇଭ୍ ସେସନ୍ରେ ସୁସ୍ମିତା ତାଙ୍କ ପରିବାର ସଦସ୍ୟ, ଡାକ୍ତର ଏବଂ ପ୍ରତ୍ୟେକ ପଦକ୍ଷେପରେ ତାଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ତାହା ମଧ୍ୟ କହିଥିଲେ। କହିଛନ୍ତି, ମୋର ଏକ ବଡ଼ ହୃଦଘାତ ହୋଇଥିଲା, ତାପରେ ମୁଁ ବଞ୍ଚିବାରେ ସକ୍ଷମ ହୋଇଛି। 95% ବ୍ଲକେଜ୍ ମୋର ହୃଦୟରୁ ମୁଖ୍ୟ ଧମନୀରେ ମିଳିଛି। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ଫ୍ୟାନ୍ମାନଙ୍କ ଭଲ ପାଇବା ମଧ୍ୟ ମୋ ସହ ଅଛି। ମୁଁ ଏବେ ଭଲ ଅଛି। ଏନେଇ ଅଭିନେତ୍ରୀ କହିଛନ୍ତି ଯେ ଏହା ତାଙ୍କ ଜୀବନର ଏକ ବଡ଼ ପର୍ଯ୍ୟାୟ। ବର୍ତ୍ତମାନ ମୋ ହୃଦୟରେ କୌଣସି ଜିନିଷର ଭୟ ନାହିଁ। ପ୍ରାୟତଃ ଲାଇଭ୍ ଆସିଲେ ସୁସ୍ମିତା ନିଜ ପରିବାର ସଦସ୍ୟଙ୍କ ବିଷୟରେ କଥା ହୁଅନ୍ତି, କିନ୍ତୁ ଆଜି ସୁସ୍ମିତା ଏକ ଲାଇଭ୍ ସେସନ୍ରେ ଆସି ଡାକ୍ତର ଏବଂ ନର୍ସକୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ବହୁତ ବଡ଼ ହାର୍ଟ ଆଟାକ୍ରୁ ବର୍ତ୍ତି ଯାଇଛି। ସୁସ୍ମିତା ନିଜ ଫ୍ୟାନ୍ମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ସୁସ୍ମିତାଙ୍କୁ ତାଙ୍କ ଫ୍ୟାନ୍ମାନେ ଶୀଘ୍ର ଭଲ ହେବାକୁ ଢେର ସାରା ଫୁଲ ଉପହାର ଦେଇଥିଲେ। ଯେଉଁମାନେ ତାଙ୍କୁ ଫୁଲ ଦେଇଛନ୍ତି ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାସହ କହିଛନ୍ତି, ମୁଁ ଭଲ ହେବା ପାଇଁ ଯେଉଁମାନେ ମୋ ଘରକୁ ଫୁଲ ପଠାଇଛନ୍ତି, ମୋ ଘର ଏବେ ଫୁଲରେ ଏକ ସୁନ୍ଦର ବଗିଚା ହୋଇଯାଇଛି। ଏହା ଏବେ ଗାର୍ଡେନ୍ ଅଫ୍ ଇଡନ୍ ଭଳି ଲାଗୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।